ଏହି କୁନି କୁନି ପିଲାମାନେ ଯେତେବେଳେ ମୋତେ ଆସିକି କୁହନ୍ତି କି ଲକି ଦିଦି ଆମେ ତୁମ ଭିଡ଼ିଓ ସବୁବେଳେ ଦେଖୁ ଆଉ ଆମକୁ ପସନ୍ଦ ବି ଲାଗେ କିନ୍ତୁ ତୁମ ଭିଡ଼ିଓ ସବୁବେଳେ ଅପଲୋଡ଼ ହେଉନି। ସିରିୟସଲି ଏ ପିଲାମାନଙ୍କର ଏଇ ଟାଇପ୍ର କଥା ଆଉ ଏତେ ସାରା ଭଲ ପାଇବା ଦେଖିକି ମୁଁ ଟ୍ରାଏ କରୁଛି କିଛି ନା କିଛି ଭିଡ଼ିଓ ସବୁବେଳେ ଅପଲୋଡ଼ କରିବା ପାଇଁ କି। ହ୍ୟାଲୋ ମୁଁ ଲକି ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଭିଡ଼ିଓରେ। ଆଜି ସକାଳୁ ସକାଳୁ ଆମ ଘରର ସମସ୍ତେ ବାହାରି ଯାଇଥିଲେ ଘଟଗାଁ ମା ତାରିଣୀଙ୍କର ଦର୍ଶନ କରିବା ପାଇଁ। ସେମାନେ ଏଠି ବାହାରିକି ଯାଇସାରିଲା ପରେ ଆମ ଚଟୁ ଦୌଡ଼ିକି ଆସିଲା କି ଲକି ନାନା ମତେ ଗୋଟେ ପିଜୁଳି ଦେ ମୁଁ ଖାଇବି। ଆଉ ଆମ ଗଛର ପ୍ରାୟ ପିଜୁଳି କେବଳ ଏଇ ଚୁଇଁ ହିଁ ସାରୁଛି। ଆଉ ଆଜି ହଠାତ୍ ମୋ ଫୋନର ବୋଧେ ମୁଣ୍ଡ ଖରାପ ହେଇଯାଇଛି ନା କଣ, ସେ ତାର ଅନ୍ ଅଛି ବାକି ଅନ୍ୟମାନେ ଯିଏ ମତେ କଲ୍ କରୁଛନ୍ତି ସମସ୍ତଙ୍କୁ ସୁଇଚ୍ ଅଫ୍ ହିଁ ଶୋ କରୁଛି। ଆଉ ତାପରେ ମୁଁ ବେଶୀ କିଛି ଚିନ୍ତା ନ କରି ତାର ସିମ୍ ଟାକୁ ବାହାର କରିକି ଆଉ ଥରେ ଲଗେଇଦେଲି। ଲଗେଇ ସାରିଲା ପରେ ଯାହା ହଉ ଏବେ ଠିକ୍ ଠାକ୍ ମୋର କଲ୍ ଫଲ୍ ସବୁ ଆସିଲା। ଆଉ ସନ୍ଧ୍ୟାବେଳକୁ ଆମର ସମସ୍ତେ ଘଟଗାଁରୁ ରିଟର୍ନ ଆସି ଯାଇଥିଲେ। ଆଉ ବୋଉ ଆଣିଥିଲା ଭୋଗ ଆଉ ମୋ ପାଇଁ କିଛି ଜିନିଷ କିଣିକି ସେଠୁ। ଆଉ ମତେ ଏଇଠି ସବୁଠୁ ବେଶୀ ପସନ୍ଦ ଆସିଥିଲା ବୋଉ ଆଣିଥିବା ଏଇ ଫଟୋ ଚିତ୍ରଟା ମାଙ୍କର। ଆଉ ସନ୍ଧ୍ୟାବେଳେ ଯେହେତୁ ଆମର ଗୋଟେ ମ୍ୟାରେଜ ପାର୍ଟିକୁ ଆଜି ଯିବାର ଥିଲା ସେଥିପାଇଁ କି ମୁଁ ଆଗ ଯାଇକି ଦୀପ୍ତି ଘର ପାଖରେ ପହଞ୍ଚିକି ତାକୁ ସେଇଠୁ ନେଇକି ପହଞ୍ଚିଗଲି ଯାଇକି ଗୋଟେ ଗିଫ୍ଟ ସପ୍ରେ। ଆଉ ତାପରେ ଆମେ ଯାଇକି ପହଞ୍ଚି ଯାଇଥିଲୁ ମ୍ୟାରେଜ ହେଉଥିବା ଭେନ୍ୟୁରେ। ଆଉ ଧୀରେ ଧୀରେ ଆମର ସମସ୍ତ ସାଙ୍ଗ ମଧ୍ୟ ଆସିକି ପହଞ୍ଚି ଯାଇଥିଲେ। ତ ଆମେ ସମସ୍ତେ ଫଟୋ ଉଠେଇ ସାରିଲା ପରେ ସମସ୍ତ ସାଙ୍ଗ ମିଶିକି ଆଗମନ କରିଥିଲୁ ଏବେ ଆମେ ଖାଇବା। ଆଉ ଏଇଠି ଟିକେ ଗରମରୁ ମୁକ୍ତି ପାଇବା ପାଇଁ କି ମୁଁ ଟିକେ କୁଲର ହାୱାକୁ ଯିବାକୁ ଚାହୁଁଥିଲି କିନ୍ତୁ ଦେଖିଲି ଏଇଠି ଗୋଟେ ମୋଟି ଲୋକ ସବୁ ହାୱା ତକ ଅଟକେଇ ଦଉଛି। ଆଉ ସେପଟେ ମୋ ସାଙ୍ଗମାନେ ସମସ୍ତେ ଘରକୁ ଯିବା ପାଇଁ କି ବାହାରିଲେଣି କିନ୍ତୁ ଏଇଠି ଏମାନେ ମତେ ଛାଡିବା ପାଇଁ କି ନାରାଜ। ଜଣକ ପରେ ଜଣେ ଆସିକି ତାଙ୍କର ଗପିବାରେ ଲାଗିଛନ୍ତି। ଆଉ ମୁଁ ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି କି ମତେ ଲାଇଫରେ କିଛି ମିଳୁ କିମ୍ବା ନ ମିଳୁ କିନ୍ତୁ ଏଇମାନଙ୍କର ଭଲ ପାଇବା ମୋ ସହିତ ସବୁବେଳେ ଏମିତି ରହିଥାଉ। ଆଉ ପିଲାମାନଙ୍କ ସହିତ କିଛି ସମୟ ଗପସପ ପରେ ଆମେ ସେଠୁ ବାହାରି ଆସିଥିଲୁ। ଆଉ ସେଠୁ ବାହାରିକି ଆସିଲା ପରେ ମଧ୍ୟ ଏଠି ଏମାନେ ରାସ୍ତାରେ ମଧ୍ୟ ଛିଡା ହେଇକି ଆମକୁ ଲାଷ୍ଟରେ ବିଦାୟ ଦେଇଥିଲେ। ତ ଆଜି ପାଇଁ ରହିଲି, ପୁଣି ଦେଖାହବ ଆଉ ଗୋଟେ ନୂଆ ଭିଡିଓରେ।